ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହୁଏ। ଚାଲନ୍ତୁ, ଆମେ ଆଜି ଜାଣିବା। ଜଲ୍ଦି ଜଲ୍ଦି ଫର୍ମ ଆପଣ ଫିଲ୍ଅପ୍ କରି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏଟା ଫର୍ମଟା। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଦେଖନ୍ତୁ କିପରି ଫର୍ମ ଫିଲ୍ଅପ୍ ହେବ। ସବୁ ଆଧାର କାର୍ଡ଼ରୁ ହିଁ ଦେଖିକି ଆପଣ ଫିଲ୍ଅପ୍ କରିବେ। ପାଖରେ ଏଇ ଫର୍ମ ରଖିବେ ଏବଂ ଏମିତି ଗୋଟେ ଆଧାର କାର୍ଡ଼ ହେଉଛି ଦେଖିବେ। ରଖିକି ଆପଣଙ୍କ ଆଧାର କାର୍ଡ଼ରେ ଯାହା ଅଛି, ତାହାକୁ ଭଲ ଭାବରେ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏକରେ ସମ୍ପୂର୍ଣ୍ଣ ନାମ, ମାନେ ଆଧାର ଅନୁଯାୟୀ ଆପଣଙ୍କ ଆଧାରରେ ଯାହା ନାଁ ଲେଖା ହେଇଛି, ଆପଣ ସେଇଗୁଡ଼ାକୁ କ'ଣ କରିବେ? ଆପଣଙ୍କ ନାଁ ଲେଖିବେ। ମୋର ନାମ ଉମାରାଣୀ ରାଉତ। ମୁଁ ଏଠି ଲେଖିଲି ଉମାରାଣୀ ରାଉତ। ଉମାରାଣୀ ପ୍ରଥମେ ଲେଖିଲି, ରାଣୀ ପରେ ଆପଣ ଗୋଟେ ଘର ଛାଡ଼ିକି କ'ଣ କରିବେ? ରାଉତ ବୋଲି ଲେଖିବେ। ସବୁ କ୍ୟାପିଟାଲ ଲେଟରରେ ଆପଣ ଲେଖିବେ। ଯାହାର ବଡ଼ ନାଁ ହେଇଥିବ, ତଳେ ବି ଜାଗା ଅଛି, ତାକୁ ବି ଆପଣ ଲେଖିପାରିବେ। ସେକେଣ୍ଡରେ ଦେଖନ୍ତୁ, ଏଠି ଦେଲା ଆଧାର ସଂଖ୍ୟା। ଆଧାର ସଂଖ୍ୟା, ଆପଣଙ୍କ ଆଧାର କାର୍ଡ଼ରେ ଆଧାର ସଂଖ୍ୟା ଅଛି, ତେଣୁକରି ଆଧାର ସଂଖ୍ୟା ଆପଣ ଏଠି ଲେଖିବେ। ଟୋଟାଲି ଫିଲ୍ଅପ୍ କରିଦେବେ ଆଧାର ସଂଖ୍ୟା। ଠିକ୍ ଭାବରେ ଆପଣଙ୍କ ଆଧାର ସଂଖ୍ୟାଟା ଲେଖିବେ। 3 ନମ୍ବର ପଏଣ୍ଟରେ କ'ଣ ଦେଲା ନା ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର କାର୍ଡ଼ ଅନୁଯାୟୀ। ଆଧାର କାର୍ଡ଼ରେ ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ ଥାଏ, ତେବେ ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ପିତାଙ୍କ ନାମ ଥାଏ, ତାହେଲେ ପିତାଙ୍କ ନାମ ଲେଖିବେ। ଏଇଠି ଆପଣ ଲେଖିବେ, ସେମିତି ସ୍ପେସ୍ ଦେବେ, ଗୋଟେ ଘର ଛାଡ଼ିବେ। ଆଗେ ନାଁଟା ଲେଖିବେ, ତାପରେ ଘର ଗୋଟେ ଛାଡ଼ିବେ। ଛାଡ଼ିକି ତାପରେ ଆପଣ ଟାଇଟେଲଟା ଲେଖିବେ। ତାପରେ ଦେଖନ୍ତୁ, 4 ନମ୍ବରରେ ଦେଉଛି କ'ଣ? ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଟୋଟାଲି ଆପଣ ଏଇଠି ଲେଖିବେ କ'ଣ? ଦିନ, ମାସ, ବର୍ଷ। ଏଠି ଲେଖିବେ ଦିନ, ଏଇଟା କେଉଁ ଦିନ, ଏଇଟା କେଉଁ ମାସ, ଏଇଟା କେଉଁ ବର୍ଷ। ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କ ଜନ୍ମ ତାରିଖ ଏଇଠି ଲେଖିବେ। ତାପରେ 5 ନମ୍ବର ପଏଣ୍ଟ ଦେଲା କ'ଣ ନା ବର୍ଗ। ବର୍ଗ ଅର୍ଥାତ୍ କ୍ୟାଟେଗୋରୀ। ଆପଣଙ୍କର କ୍ୟାଟେଗୋରୀଟା କ'ଣ? ଯେଉଁଟା ଆପଣ ଯାହା ବି କ୍ୟାଟେଗୋରୀ ହେଉ, ଭଲ ମନ୍ଦ ହେଉ, ଆପଣ କ'ଣ କରିବେ? ତାପରେ ଠିକ୍ ଚିହ୍ନ ମାରିବେ। ଅଛି କ'ଣ ଅପସନ୍ରେ ନା ସାଧାରଣ। ସାଧାରଣ ଅର୍ଥାତ୍ ଜେନେରାଲ। ଯଦି ଆପଣ ଜେନେରାଲ କାଷ୍ଟ ହେଇଥିବ, ତାହେଲେ ଜେନେରାଲ କାଷ୍ଟ ଉପରେ ଆପଣ ଠିକ୍ ଚିହ୍ନ ମାରିବେ। ନା ନା ଅନୁସୂଚିତ ଜାତି, ମାନେ OBC ଯେଉଁ ଜାତି, ତାପରେ ଠିକ୍ ଚିହ୍ନ ମାରିବେ। ନା ନା ଅନୁସୂଚିତ ଜାତି ଯେଉଁ SC, ST caste ପିଲା, ତାଙ୍କର ହେଉଛି କ'ଣ ଚିହ୍ନ ମାରିବେ। ଆପଣ ଯେକୌଣସି ଆପଣ ଯେଉଁ କାଷ୍ଟ ହେଉନା କାହିଁକି, ସପୋଜ୍ ଜେନେରାଲରେ ଅଛନ୍ତି, ତାହେଲେ ଜେନେରାଲରେ ଠିକ୍ ମାରିବେ। ଏଇଟା ଜେନେରାଲରେ ଠିକ୍ ମାରିବେ। ତାପରେ ଦେଲା ଏଠି କ'ଣ? ଶାରୀରିକ ଭିନ୍ନକ୍ଷମ, ହଁ ନା ନା। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ହେଇଥିବେ, ତାହେଲେ ଯଦି ହଁ ମାରିବେ, ଯଦି ହେଇନଥିବ, ତାହେଲେ ନା ମାରିବେ। ତାପରେ 7 ନମ୍ବର ପଏଣ୍ଟ କ'ଣ ଦେଲା? ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଲିଙ୍କ ଥିବ ନମ୍ବରଟା, ସେଇ ନମ୍ବରଟାକୁ, ଫୋନ୍ ନମ୍ବରଟାକୁ ଆପଣ କ'ଣ ଠିକ୍ ଭାବରେ ଦେବେ। କାହିଁକିନା ମେସେଜ୍, ଭଲ ମନ୍ଦ, OTP ସବୁ ଆସିବ। ତେଣୁକରି ଆପଣ ଭଲ ଭାବରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଲିଙ୍କ ଥିବ, ସେଇ ନମ୍ବରଟା ଆପଣ ଏଇଠି ପକାଇବେ। ବିକଳ୍ପ ମୋବାଇଲ ନମ୍ବର, ତାହା ଦ୍ୱାରା ଆଉ ଗୋଟେ ନମ୍ବର ବି ଦେଇଛନ୍ତି। ଅନ୍ୟ ନମ୍ବର ଯଦି ଆଉ ଗୋଟେ ନମ୍ବର କ'ଣ କରିବେ, ଏଇଠି ଲେଖିପାରିବେ। କାହିଁକିନା ଏଇଟା ଯଦି ସପୋଜ୍ କ'ଣ ହେଇଥିବ, ଏଇଟା ବି ଆପଣଙ୍କ ଏଇ ନମ୍ବରରେ ଆପଣଙ୍କର କାମ ଚଳିଯିବ। ତାପରେ ଦେଖନ୍ତୁ, 9 ନମ୍ବର ଦେଲା କ'ଣ? ଜିଲ୍ଲା। ଆପଣ କେଉଁ ଜିଲ୍ଲାରେ ରହନ୍ତି ବା ଅଛନ୍ତି, ସେ ଜିଲ୍ଲାର ନାମ ଆପଣ ଲେଖିବେ। କିଏ କଟକ ଜିଲ୍ଲା ହେଉ କି ଯାଜପୁର, ଯାହା ବି ହେଉ, ଆପଣ ଲେଖିବେ। 10 ନମ୍ବରଟା କ'ଣ ଦେଲା ନା ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ ମାନେ ଏଇଟା ଯିଏ ଗ୍ରାମାଞ୍ଚଳରେ ଯିଏ ବାସ କରନ୍ତି, ତାଙ୍କର ସବୁ ଏଇଟା ଗ୍ରାମାଞ୍ଚଳ ପାଇଁ, ଏଇଟା ହେଉଛି ସହରାଞ୍ଚଳ ପାଇଁ। ଆପଣ ଯଦି ଗାଁରେ ହେଉଛି ବାସ କରନ୍ତି, ଅର୍ଥାତ୍ ଗ୍ରାମାଞ୍ଚଳରେ ବାସ କରନ୍ତି, ଆପଣ ଏଇ 10 ନମ୍ବର ଫର୍ମଟାକୁ ଫିଲ୍ଅପ୍ କରିବେ। ଯଦି ସହରାଞ୍ଚଳରେ ଅଛନ୍ତି, ତାହେଲେ ଏଇଟା ହେଉଛି, ସହରରେ ଅଛନ୍ତି ଯଦି, ତାହେଲେ ଏଇଟା ହେଉଛି କ'ଣ, 11 ନମ୍ବରଟା ଫିଲ୍ଅପ୍ କରିବେ। ସହରରେ ଆପଣ ଅଛନ୍ତି, ଏଇଟା ସହରରେ ସବୁ ଡିଟେଲ୍ସ ପକାଇଲେ। ଯଦି ଆପଣ ହେଉଛି ଗ୍ରାମାଞ୍ଚଳରେ ଅଛନ୍ତି, ତାହେଲେ ଗ୍ରାମାଞ୍ଚଳରେ ପକାଇବେ। କିନ୍ତୁ 10 11 ନମ୍ବର ଫିଲ୍ଅପ୍ ଦୁଇଟା ହେବନି, ଯାହା ହେବ ଗୋଟିଏ ଆପଣ ଫିଲ୍ଅପ୍ କରିବେ। ଏଠି ଗ୍ରାମାଞ୍ଚଳର କ'ଣ କରିବେ ନା ଗ୍ରାମର ନାମ ପକାଇବେ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ପକାଇବ, ତା ସାଙ୍ଗରେ ବ୍ଲକ୍, ଏଠି ହେଉଛି ବ୍ଲକ୍ ନମ୍ବର, ବ୍ଲକ୍ର ନାଁ ଲେଖିବ। ସହରାଞ୍ଚଳରେ ସେମିତି ଯିଏ ସହରରେ ବାସ କରନ୍ତି, ତାଙ୍କର ୱାର୍ଡ଼ ନମ୍ବର ଲେଖିବେ। ତାପରେ ଏଇଠି ତାଙ୍କର ସବୁ ହେଉଛି ଡିଟେଲ୍ସ ଏଇଠି ପକାଇବ, ଯିଏ ସହରାଞ୍ଚଳରେ ରୁହନ୍ତି। ତାପରେ 12 ନମ୍ବର କ'ଣ ଦେଲା ନା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ମାନେ ଆଧାର କାର୍ଡ଼ ଅନୁଯାୟୀ ଯେଉଁ କେୱାଇସି ଫର୍ମ ଯେଉଁ ଦେଇକି ଆପଣ ଇଏ କରନ୍ତି, ଆପଣଙ୍କ ଆକାଉଣ୍ଟ ନମ୍ବରଟା ଏଇଠି ଦେବେ। ଏକାଉଣ୍ଟ ନମ୍ବରଟା ଦେଲେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଆସିବ। ତେଣୁକରି ଆଧାର କାର୍ଡ଼ ଅନୁଯାୟୀ ଏଇଟା ହେଉଛି ଲେଖିବେ।